ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଜେ ପାଢ଼ୀ ବ୍ଲଗ୍ ଚ୍ୟାନେଲର ଗୋଟେ ଅନଦର ମିନି ବ୍ଲଗ୍କୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସକାଳୁ ସକାଳୁ ରେଡ଼ି ସେଡ଼ି ବାହାରି ଆସିଲେ ଘରକୁ ଆସିବା ପାଇଁ, କାରଣ ରଜ ଅଛି ଯେତେବେଳେ ଘରକୁ ନ ଆସିଲେ ହବ କେମିତି? ତ ଜଲ୍ଦି ଜଲ୍ଦି ମୁଁ ମୋର ବସ୍ ଧରି ନେଇ ଚାଲି ଆସିଲି ଘରକୁ। ଘରକୁ ଯିବା ପୂର୍ବରୁ ମୁଁ ଫାଷ୍ଟ ଚାଲି ଆସିଥିଲି ଯେଉଁଠି ଆମ ନୂଆ ଘର କାମ ହେଉଛି ସେଇ ଜାଗାକୁ। ଆଜ୍ଞା, ବହୁତ ଜଲ୍ଦି ଆମ ଏଇ ନୂଆ ଘର କମ୍ପ୍ଲିଟ୍ ହେବାକୁ ଯାଉଛି। ବହୁତ ଦିନ ହେବ ଘରକୁ ଆସିନଥିଲି। ଏବେ ଆସି ଘର କାମ ଦେଖିଲା ବେଳକୁ କାମ ବହୁତ ଆଗେଇ ଯାଇଛି। ସେଠୁ ତାପରେ ବାପାଙ୍କର ମୋର ଚାଲିଲୁ ଘରକୁ, କାରଣ ବହୁତ ଲେଟ୍ ହେଲାଣି ଆଉ ଆମ ଦୁଇ ଜଣଙ୍କୁ ବହୁତ ଜୋର ଭୋକ। ଆଉ ମୋ ମା କଥା ଛାଡ଼ନ୍ତୁ, ମୁଁ ଆସିଲେ କେତେ ନ ଆସିଲେ କେତେ, ତାର କିଛି ଯାଏ ନାହିଁ। ସେ ତା କାମରେ ପୁରା ବିଜି ଅଛି। ତାପରେ ମୁଁ ଲଞ୍ଚ କରି ଶୋଇପଡ଼ିଲି। ଉଠିକି ଦେଖିଲା ବେଳକୁ ମେଘ ଉଠେଇଛି। ସେଠୁ ମୋ ମାତାଶ୍ରୀ ମୋତେ ଆଦେଶ ଦେଲେ କି ଯାଅ, ମୋ ପାଇଁ ଗରମ ଗରମ ଚା କରି ନେଇ ଆସିବ। ଆଉ ମୁଁ ମୋ ମାତାଙ୍କ ଆଦେଶକୁ ଅବମାନନା ନ କରି ତାଙ୍କ ପାଇଁ କଡ଼କ ବାଲା ଗରମ ଗରମ ଚା ପ୍ରସ୍ତୁତ କରି ନେଇ ଆସିଲି। ଆଉ ମୋ ମାତାଶ୍ରୀ ଖଟ ଉପରେ ବସି ଗୋଡ଼ ଉପରେ ଗୋଡ଼ ପକାଇ ଫୋନରେ କଥା ହୋଇ ଚାକୁ ଉପଭୋଗ କଲେ। ତା ସହ ମୋତେ ବି ଜୋର ଭୋକ ଲାଗୁଥିଲା। ମୁଁ ବ୍ରେଡ୍ ସହ ପିନଟ୍ ବଟର୍ ଆଣି ଖାଇନେଲି। ଭୁବନେଶ୍ୱରରୁ ଆସିଲା ବେଳକୁ ମୋ ସାଙ୍ଗରେ ମସରୁମ୍ ଆଣିଥିଲି। ଭାବିଲି ଆଜି ରାତିରେ କରିନେବି। ଫାର୍ଷ୍ଟ ମସରୁମ୍କୁ ପୁରା ଧୋଇ ଧୁଆଇକି କ୍ଲିନ୍ କରିଦେଲି। ମସରୁମ୍ ପାଇଁ ଯାହା ସବୁ ଜିନିଷ ଦରକାର, ସବୁ ପକେଇକି ମସଲା କଷିକି ପୁରା ରେଡ଼ି କରିଦେଇଛି। ୟା ପାଇଁ ନା ମୁଁ ଅଲଗା ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାକୁ ମଧ୍ୟ ଦେଖିବେ। ଏଠି ମସଲା ପୁରା ରେଡ଼ି ହେଇଯାଇଛି ଆଉ କାଟିଥିବା ମସରୁମ୍କୁ ମସଲାରେ ପକେଇଦେଲି। ତାପରେ ତ ଏମିତି ପୁରା ଘାଣ୍ଟିଲି, ମସରୁମ୍ ମସଲା ପୁରା ରେଡ଼ି। ଏଠି ବାପା ଆସିଗଲେ ଆଉ ସମସ୍ତେ ମିଶିକି ଆମେ ଏଠି ଡିନର କରିନେଲୁ। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।